ଆପଣ ସମସ୍ତେ ଜାଣିଥିବେ ଗତ 4 ମାସ ଆରାଉଣ୍ଡ 3 to 4 months ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରୀ, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟେ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା, ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା ଆମର। ସେଇ ସମୟରେ ଆମର ପୁର୍କାପାଲି CSP ସେଣ୍ଟରରେ ଲୁଟ୍ ହେଇଥିଲା, ସାଗଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା, ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ କରିଥିଲେ। ଧାଙ୍ଗ୍ରି ଆମର ଧାଙ୍ଗ୍ରି ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ, ସେ ରେଜିଷ୍ଟ କଲା ସାଙ୍ଗରେ ତା ଉପରକୁ 2 ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତା'ର 2 ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ ଆମର IT କଲୋନୀ ହନୁମାନ ଟେମ୍ପଲ ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସ୍ମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରି କରିଥିଲେ। ସେମାନେ ପ୍ରିଭିୟସ୍ଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର ରାଜଗାଙ୍ଗପୁରରେ ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ, ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠ ସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରି କମିଟ୍ କରିଥିଲେ, ଏବଂ ଏହି ସମସ୍ତ ଯେତେ ବି ଏହି ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ସେମାନେ ରାଜଗାଙ୍ଗପୁରରେ ତାଙ୍କର 3ଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ 2ଟା ଫାୟାର ଆର୍ମସ ସିଜ୍ କରାହେଇଥିଲା, 2ଟା ବାଇକ୍ ସିଜ୍ କରାହେଇଥିଲା, ମୋର ଦେନ୍ 30,000 କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେହି ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ ସେ ଫେରାର ଥିଲା, ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମେ କାଲି ସନ୍ଧ୍ୟା 5:15 ଆରେଷ୍ଟ କରିଛୁ, ଏବଂ ତା'ଠାରୁ ଆମେ ଗୋଟେ ରିଭଲଭର୍ ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁର୍କାପାଲିରେ ଯେଉଁ CSP ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗ୍ଟା ଉଠେଇ ଆସିଥିଲା, ସେ ବ୍ୟାଗ୍ରେ ସେ ବ୍ୟାଗ୍କୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡ଼େନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମ୍ର ID କାର୍ଡ଼ ରହିଛି, ତା'ର ପାସ୍ବୁକ୍ ରହିଛି, ତା'ର ଚେକ୍ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସ୍ଲି ଟୋଟାଲ 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ ୟୁଜ୍ ହେଇଛି, ଆର୍ମସ ଆକ୍ଟ ଅଛି, ସବୁ କେସ୍ ଆପଣ ଦେଖିବେ ପ୍ରପର୍ଟି ଅଫେନ୍ସ ଆଇଦର ମ୍ୟାକ୍ସିମମ୍ ବର୍ଗଲାରି ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ, ଇଏ କ'ଣ କରି ଆଖାପାଖି ଏରିଆର ଯେତେ କ୍ରିମିନାଲ୍ସ ଅଛନ୍ତି, ଇଭେନ୍ ଝାଡ଼ଖଣ୍ଡ ଏରିଆରୁ ବି ଆଣିକି ସମସ୍ତଙ୍କୁ ଏକଜୁଟ୍ କରେଇକି ଗୋଟେ ଗ୍ୟାଙ୍ଗ ବନାଏ, ଏବଂ ମଝି ମଝିରେ ସିରିଜ୍ ଅଫ୍ ଅଫେନ୍ସ କମିଟ୍ କରେ। ତ ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଆମର ପାଇଁ, ଏସ୍ପେସିଆଲି କୁତ୍ରା PS ପାଇଁ, କି ପର୍ସିଷ୍ଟେଣ୍ଟଲି ଆମେ ସେମାନଙ୍କୁ ଟ୍ରାକ୍ ରଖିଛୁ। ସେ ଭାବୁଥିଲା କି ସେ ଖସିଗଲା 3-4 ମାସ ହେଲା ପରେ ସେ ଆଉ ଖସିଯିବ, କିନ୍ତୁ ଆମେ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ, ଏବଂ ଏଇଟା ଗୋଟେ ବଡ଼ ସକ୍ସେସ୍ ମୁଁ କହିବି। ହଁ, ଇଏ ତା'ର ମାଷ୍ଟର ମାଇଣ୍ଡ ଥିଲା। ସେଇ ସବୁ ଯେତେ ସମସ୍ତେ ଧରା ବି ପଡ଼ିଥିଲେ, ସମସ୍ତେ ମଧ୍ୟ କହିଥିଲେ କି ଏହାଦ୍ୱାରା ହିଁ ସମସ୍ତେ ତାମାନେ ପରିଚାଳିତ ହେଉଥିଲେ, ଇଏ ହିଁ ସବୁ ପ୍ଲାନ୍ କରୁଥିଲା, ଇଏ ହିଁ ଫାର୍ଷ୍ଟ ପଇସା ନେଲା ପରେ ତାଙ୍କ ମଧ୍ୟରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ଇଏ ହିଁ ତାଙ୍କୁ ଆର୍ମସ ଆଣିକି ତାଙ୍କୁ ଇଏ ହିଁ ଦେଉଥିଲା, ପ୍ଲାନ୍ କରୁଥିଲା। ଏମାନେ ରେକି କରୁଥିଲେ, ଯାଇକି ସେ ଜାଗାକୁ ଫାର୍ଷ୍ଟ ବୁଲୁଥିଲେ, କେମିତି ସବୁ ପ୍ଲାନ୍ କରିକି ବସିକି ତା'ପରେ ଇଏ ହିଁ ଏହା ଡିରେକ୍ସନ୍ରେ ସବୁ ହେଉଥିଲା।